ଦୁଇଟା ପ୍ରସଙ୍ଗ, ଗୋଟେ ହେଉଛି ଗୋଟେ ହେଲ୍ଥ ଏମର୍ଜେନ୍ସି ଆମେ ସମ୍ମୁଖୀନ ହେଉଛେ, ସେଇଟା ଗୋଟେ ପ୍ରସଙ୍ଗ। କିନ୍ତୁ ଏଇ ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ରୋଗ ପାଇଁ ବର୍ତ୍ତମାନ ତିନିଟି ବଡ଼ କଥା ରହୁଛି। ଗୋଟେ ହେଲା ସାମାଜିକ ଦୂରତା ରକ୍ଷା କରିବା, ଦ୍ୱିତୀୟ ହେଲା ମାସ୍କ ପିନ୍ଧିବା, ଏବଂ ତୃତୀୟ ହେଲା ହାତକୁ ସଫା ରଖିବା। ତେଣୁ ଏଇ ତିନିଟି କାର୍ଯ୍ୟକ୍ରମରେ ଆମର ଯେଉଁ ସୀମିତ ଦାୟିତ୍ୱ ଆମକୁ ଦିଆଯାଇଛି ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ, ସେଥିପ୍ରତି ଆମେ ଧ୍ୟାନ ଦେବା। ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଆମକୁ ସହଯୋଗ କରିବେ, ଯାହାଫଳରେ ଏହି କାର୍ଯ୍ୟକ୍ରମ ଆମେ ଯେଉଁ ହାତକୁ ନେଇଛୁ ସେଇଟା ସଫଳତାର ସହିତ କରାଯାଇପାରିବ।